ଆପଣ କଣ କରୁଛନ୍ତି? ଆଜ୍ଞା ଭାତ ଡାଲମା ଟିକେ ହଉଛି ଆଉ ସେଇଟା ଟିକେ ଚାଲିଛି। ଆମେ 3-4ଟା ପ୍ରାଣୀ ଅଛୁ ଖାଇକି ଏଠୁ ଯିବୁ ଆଉ। ଭାତ ଡାଲମା ଆଉ କଣ? ଭାତ ଡାଲମା ଆଳୁ ଚକଟା ଟିକେ କରିବୁ ଆଉ ଏତିକି ଆଉ କଣ ଓଡିଆ ଲୋକ। ଆଜ୍ଞା ଓଡିଆ ଲୋକ ଭାତ ଡାଲମା ଆମ ମୁଖ୍ୟ। କୋଉ ଜାଗାରେ ଟେଣ୍ଟ ଦିଆଯାଇଛି? ଏଇଟା ଗୋଟେ ମଝାମଝି ଗୋଟେ ଗଛ ଅଛି ପାଖରେ ଇଟା କିଛି ପଡିଛି ଏଇଠି ପକେଇଛୁ ଆଉ। ଆଚ୍ଛା ଆଚ୍ଛା। କେତେ ସମୟ ଲାଗିବ ଡାଲମାଟା? ଡାଲମାଟା ଆଉ ଅଧଘଣ୍ଟା ଭିତରେ ହେଇଯିବ। ଡାଲମାଟା ଟାଇମ୍ କେତେ ହେଲାଣି? ଟାଇମ୍ 10ଟା ହେଇଯିବ। 10ଟା? ଆଜ୍ଞା ଆପଣ ତ ଜାଣିଛନ୍ତି ମତେ ତାହେଲେ କେମିତି ପଚାରୁଛନ୍ତି? 11ଟା 5। ଆପଣ ତ ଜାଣିଛନ୍ତି ମତେ ପଚାରୁଛନ୍ତି ଯୋଉ ଅଳ୍ପ ଟିକେ ବାଇଗଣ ପକଉଛି।